ଉଚ୍ଚାଙ୍ଗାରେ ଆଜି ହେଉଛି ନୂତନ ଉଚ୍ଚାଙ୍ଗା ପ୍ରାଥମିକ କୃଷି ସମବାୟ ଉଦ୍ଘାଟନ ହେଉଛି। ଏହି ଉଦ୍ଘାଟନ ପରିସରରେ ଆମେ ସବୁ ଗ୍ରାମବାସୀ ଉଚ୍ଚାଙ୍ଗା ପଞ୍ଚାୟତର ସମସ୍ତେ ଖୁସିରେ ଅଛୁ। ଆରି ଇ ଗଲାଘର ଯେନ୍ଟା ସୋସାଇଟି ହେଉଛି ଆମର ଗାଁରେ, ଆଗେ ତ ଆମେ ବାନେରରେ ଥିଲୁ। ବାନେର ଆମର ଗାଁରୁ ପ୍ରାୟ କିଛି ନେଲେ ବି 8-10 କିଲୋମିଟର ଥିଲା। ସେନୁରୁ ଆମର ଗାଁରେ ବି ଗଲାଘର ଆମେ କରୁଛୁ। ଆରି ଆମର ପଞ୍ଚାୟତର ଯେତେ ଚାଷୀ ଭାଇମାନେ ଅଛନ୍, ଆର୍ SSG ଗ୍ରୁପ୍ର ମାଆମାନେ ଅଛନ୍, ଇନେ ସେମାନେ ଲାଭଦାୟ ହେବେ ବୋଲିକରି ଆମର ଆଶା ଅଛି। ଦେଖନ୍ତୁ, ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ପଞ୍ଚାୟତ ପରିସର ଭିତରେ ସବୁ ପ୍ରକାର ସେବାକୁ ଆଣିବା, ଆଉ କୃଷି ସେବା ସମିତି ମାଧ୍ୟମରେ ଆମ ଚାଷୀ ଭାଇମାନେ କେମିତି ସୁବିଧାରେ ତାଙ୍କର ଲୋନ୍ ପାଇବେ, ସାର ପାଇବେ, ବିହନ ପାଇବେ ପଞ୍ଚାୟତ ପରିସର ଭିତରେ, ସେ ତାକୁ ଚିନ୍ତା କରିକି ସରକାର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସମାଜ ସମିତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥର ଆମର 67 ଆମର ସମବାୟ ସମିତି ବଢ଼ିଛି କଳାହାଣ୍ଡି ଜିଲ୍ଲାରେ। ନିହାତି ଭାବରେ ମୁଁ ଆଶା କରିବି ଯେ ଏଇ ଯେଉଁ ସମବାୟ ସମିତି ଆମର ନୂତନ ଭାବରେ ଆଜି ଆମେ ସର୍ଗିଗୁଡ଼ା ଏବଂ କୁଚା ଗାଁରେ ଉଦ୍ଘାଟନ କଲୁ, ଏଥିରେ ଚାଷୀମାନଙ୍କର ନିହାତି ଭାବରେ ସହାୟକ ହେବ। ଆଉ ଏଇଠି ଚାଷୀମାନେ ତାଙ୍କର ନିଜର ଅଫିସ୍ଟା ବୋଲିକି ଭାବିବେ ଏବଂ ଠିକ୍ ସମୟରେ ତାଙ୍କ ଲୋନ୍ ଦେଣନେଣ କରିବେ, ଯାହାକି ସରକାର ତାଙ୍କର ନିଷ୍ପତ୍ତି କରିଛନ୍ତି 100,000 ପର୍ଯ୍ୟନ୍ତ ବିନା ସୁଧରେ। ତେଣୁ ଠିକ୍ ସମୟରେ ଧାର୍ଯ୍ୟ ସମୟରେ ସେମାନେ ଯଦି ଲୋନ୍ ପୈଠ କରିବେ, ନିହାତି ଭାବରେ ତାଙ୍କର ଯେଉଁ ବିନା ସୁଧରେ ଯେଉଁ ସରକାର ଘୋଷଣା କରିବେ ସେଟା ବିନା ସୁଧରେ ପାଇପାରିବେ, ଏବଂ ତାଙ୍କର ସମବାୟ ସମିତି ମଧ୍ୟ ବହୁତ ସୁନ୍ଦର ଭାବରେ ଆଗକୁ ଉନ୍ନତି କରିବ। ତେଣୁ ଚାଷୀ ଭାଇମାନେ ନିଜେ ଯଦି ସମବାୟ ସମିତି ନିଜର କାର୍ଯ୍ୟାଳୟ ଭାବିବେ ଏବଂ ସେମାନେ ସୁନ୍ଦର ଭାବରେ ଆସିକରି ସେଠି ତାଙ୍କର ଲୋନ୍ ଦେଣ କରିବେ ଠିକ୍ ସମୟରେ, ତାହେଲେ ସମବାୟ ସମିତି ଆଗକୁ ଆଜି ଆମର ଖୁସିର ଦିନେ ବଲ୍ବା କଥା କାଁ ଯେ ଚାଷୀମାନଙ୍କର ଲାଗି ଗୋଟେ ସମବାୟ ସମିତି ଗୋଟେ ନୂଆକର ଖୋଲିଛେ ସର୍ଗିଗୁଡ଼ାରେ, ଆମେ ଭାରି ଖୁସି ହେ। ତ ସରକାର ବିଭିନ୍ନ ପ୍ରକାର ଯେନ୍ ସୁବିଧାମାନେ ଦଉଛନ୍, ଆମେ ପାଖେ ଥିକରି ଇଟା ଉପଲବ୍ଧ ହେଇପାର୍ମୁ। ଏବେ ଆମେ ଶୁଣବାକେ ପାଉଛୁ ଆଗ 50,000 ବିନା ସୁଧରେ ଗୋଟେ ଚାଷୀକେ ଦିଆଯାଉଥିଲା, ଏବେ 100,000 ଯେନ୍ ଦଉଛନ୍। ତ କେତେ ଚାଷୀ ଅଛନ୍ ନି ପାଏଲାର୍, ସେ ଚାଷୀମାନେ ଏବେ ତ ଟିକେ ଛୋଟ ହେଇକରି ଗୋଟେ ଅଫିସ୍ ହେଲା, ଏବେ ସମସ୍ତେ ଆସିକରି ତାଙ୍କର ଇଏ ଅଭାବ ପୂରଣ କରିକରି ଚାଷ କରିକରି ଆମର ଚାଷୀ ସମାଜର ବିକାଶ ହେବା ବୋଲିକରି ମୋର ଆଶା ଆର୍ ଭରସା ହେ।